ବୁଝିଦେଲେ, ଆଖି ବୁଝିଦେଲେ ଦୁଇଟା ତାଙ୍କର ଚକାନୟନ ହୃଦୟ ଭିତରକୁ ପଳାଇ ଆସେ। ତେଣୁ ମାନେ କ'ଣ ମୁଁ ତାଙ୍କ ବିଷୟରେ କହିବି ଜଗନ୍ନାଥଙ୍କୁ, ଗୋଟେ ଘଟଣା ମୋର ମନେ ପଡ଼ୁଛି। ଏମିତି ବହୁତ ଗୁଡ଼ିଏ ଭଜନ ତ ତାଙ୍କର ଗାଉଛି, ତାଙ୍କୁ ଯେତେବେଳେ ଆଖି ମାନେ ମୋ ସାମ୍ନାକୁ ତାଙ୍କର ଆଖି ମୋର ନ ମନେ ପଡ଼େନି, ସେତେବେଳେ ସେ ପର୍ଯ୍ୟନ୍ତ ମୋର ଭାବ ସେତେବେଳେ ଆସିନଥାଏ। ମୁଁ ଆଖି ବୁଝିକି ଖାଲି ଥାଏ, କେମିତି ତାଙ୍କ ଆଖି ଦୁଇଟି ମୋର ଏଇ ଦୁଇ କପାଳ ଏଇ ଦୁଇ ଆଖି ଇଏ ଭୁଲତା ମଝିକୁ କେମିତି ଆସୁ, ମୁଁ କେମିତି ଟିକିଏ ତାଙ୍କୁ ଅନୁଭବ କରେ ପ୍ରଭୁ ଜଗନ୍ନାଥ ମୋ ପାଖରେ ଅଛନ୍ତି ବୋଲିକିରି। ତ ଥରେ ମୁଁ ବସିକିରି ରାତିରେ ଥରେ ମୁଁ ଆମେ ଏମିତି ଜଗନ୍ନାଥଙ୍କ ଭଜନ ସବୁବେଳେ ଯେମିତି ଗୁଣୁଗୁଣୁ ଗାଏ, ସନ୍ଧ୍ୟା ଦେଲାବେଳେ ଗୁଣୁଗୁଣୁ ଗାଏ। ମୁଁ ଗାଇସାରି ଗୀତ ଗାଇସାରି ଖାଇପିଇକି ରାତିର ସବୁ ଭୋଜନ ସାରିକି ମୁଁ ଶୋଇଛି। ହଠାତ୍ ମୋତେ କାଇଁ ମୋ ନିଦଟା ଭାଙ୍ଗିଗଲା, ମୋତେ ଲାଗିଲା କିଏ ମୋତେ ଜଣେ ଉଠେଇଲା ଭଳିଆ ଲାଗୁଛି। ତା'ପରେ ମୁଁ ପୁଣି ଶୋଇଲି, ପୁଣି ମୋତେ ଖାଲି ଲାଗିଲା ମୋ ଦେହ ହାତ ଶୀତେଇଗଲା। ମୁଁ କହିଲି ମୋତେ କ'ଣ ଜ୍ୱର ଫର ଲାଗୁଛି ନା କ'ଣ, ତଥାପି ଦେଖିଲି କିଛି ନାହିଁ। ମୁଁ ମୋ ହଜବେଣ୍ଡକୁ କହିଲି, ମୁଁ ଦେଖିଲେ ମୋତେ ଜ୍ୱର ଅଛି ନା କ'ଣ, ସେଠୁ କହିଲେ କାଇଁ ନାହିଁ। ତ ମୁଁ ପୁଣି ଶୋଇଲି, ଏମିତି ଖାଲି ରାତିରେ ଚାଉଁ ଚାଉଁ ଉଠିଲି। ରାତି ସେତେବେଳକୁ ପ୍ରାୟ ଗୋଟେ ସାଢ଼େ ଗୋଟେ ହେବ। ତା'ପରେ ମୁଁ ପୁଣି ଟିକିଏ ଶୋଇଛି, ଟିକିଏ ଜଷ୍ଟ ମୋର ଆଖି ଲାଗିଛି, ଗୋଟେ ଫୋନ୍ ଆସିଲା ମୋ ପାଖକୁ। ମୋ ଫୋନ୍ ଆସିଲା, ମୋର ଯା କାନ୍ଦିକିରି ମୋତେ କହୁଛି ନାନୀ ଆଉ ଆଙ୍କର ବହୁତ ଜୋରରେ ଛାତି ପେନ୍ ହେଉଛି। ମୁଁ କହିଲି ଛାତି ପେନ୍ ହେଉଛି, ଆଉ ମୁଁ କହିଲା ବେଳେ ବି ମୋର ରୋମ ଟାଙ୍କିରୁ ଉଠୁଛି ବର୍ତ୍ତମାନ। ମୁଁ କହିଲି ତୁ ଗୋଟେ କାମ କର, ତାଙ୍କୁ ବୋଧେ ଗ୍ୟାସ୍ ହେଇଥିବ, ଆଉ କାରଣ ଆମ ଘର ମାନେ ମୋର ଶାଶୁଘର ତିଗିରିଆରେ ମୋ ଦିଅର ତାଙ୍କର ଛାତି ପେନ୍ଟା ହେଉଛି। ତିଗିରିଆ ଏଠୁ ମୋ ଘର ପାଖରୁ ପ୍ରାୟ 70 କିଲୋମିଟର ହେବ। ମୁଁ ଭାବିଲି, ମୁଁ କହିଲି ତୁ ଗୋଟେ କାମ କର, ଗ୍ୟାସ୍ ଟାବ୍ଲେଟ୍ ଯଦି କିଛି ଅଛି ଟିକିଏ ଦେ, ଦେଖିବା କ'ଣ ହେଉଛି। ସେ ଯେଉଁ ଗ୍ୟାସ୍ ଟାବ୍ଲେଟ୍ ଦେଲା, 15 ମିନିଟ୍ ଛାଡ଼ିଦେଲା, ପୁଣି ବୋଧେ ପେନ୍ ଜୋରରେ ହେଇଛି। ପୁଣି ମୋତେ ଫୋନ୍ କଲା, କହିଲା ନାନୀ ନା ଆଉ ବହୁତ ଜୋରରେ ଇଏ ହେଉଛି। ମୁଁ ସେଠୁ ମୁଁ ଆମ ସାଇ ପଡ଼ିଶା ଘର ନମ୍ବର ଥିଲା, ମୁଁ ତାଙ୍କୁ ଫୋନ୍ କଲି, ମୁଁ ଗୋଟେ କାମ କର, ତମେ ମାନେ ମୁଁ ତ ଯାଇକି ତାଙ୍କୁ ଧରିକି ଆସିବା ସମ୍ଭବ ନୁହଁ, ତାହେଲେ ତମେ ଗୋଟେ କାମ କର, ତମେ ତାଙ୍କୁ ଗୋଟେ ଗାଡ଼ି କରିକିରି ଧରିକିରି ଆସ କଟକ ବଡ଼ ମେଡ଼ିକାଲକୁ, ମୁଁ ଏଠୁ ବାହାରୁଛି। ସେତେବେଳେ ରାତି 3:30 ହେଲାଣି। ସେଠୁ ତା'ପରେ ସିଏ ସେତେବେଳେ ତାଙ୍କୁ ଧରିକି ଆସିଲେ, ଯେତେବେଳେ ଧରିକି ଆସିଛନ୍ତି ତା'ପରେ ଏଠି ପହଞ୍ଚିଲା ବେଳକୁ 5:00। ସେତେବେଳେ ଡକ୍ଟର ଫକ୍ଟର କେହି ନାହାନ୍ତି, କେହି ମାନେ ଷ୍ଟ୍ରେଚର୍ରେ ଭର୍ତ୍ତି କରି ନେଇକି ଯିବାକୁ କେହି ନାହାନ୍ତି। ମୁଁ ଗୋଟେ ସାଇଡ଼୍ରେ ଷ୍ଟ୍ରେଚର୍ରେ ଧରିଲି, ମୋର ଦିଅର ଦୁଇ ଜଣ ଗୋଟେ ଆଉ 2 ସାଇଡ଼୍ରେ ଧରିଲେ, ତା ସ୍ତ୍ରୀ ଗୋଟେ ସାଇଡ଼୍ରେ ଧରିଲେ। ଆମେ ধরିକି ତାଙ୍କୁ ନେଲୁ ECG ଯେଉଁଠି ହେଉଛି ସେଇ ପାଖକୁ ନେଇକରି ଗଲୁ। ସେଠି ଯାହା ହଉ ଜଣଙ୍କୁ ଖୁସାମତ କରି କଲୁ, ଆଗ ECGଟା ଟିକିଏ ଆଜ୍ଞା କରିଦିଅନ୍ତୁ, କାଜୁଆଲିଟିରେ ବି ଡାକ୍ତର ସେତେବେଳେ କେହି ନଥିଲେ। ସେତେବେଳେ ତାଙ୍କୁ କହିଲୁ ଟିକିଏ ଆଜ୍ଞା ECG ଟିକିଏ କରିଦିଅନ୍ତୁ, ସେଠୁ ବହୁତ ଇଏ ହେଲେ ସେ ଟିକିଏ ECG ସେଠୁ କରିଦେଲେ। ECG କଲା ପରେ କହିଲେ, ମୁଁ ECG କରୁଛନ୍ତି, ମୁଁ ଟିକିଏ ବାହାରେ ବସିଛି। ସେଠୁ ମୋତେ ଡାକିଲେ, କହିଲେ ଆଜ୍ଞା ଇଏ କିଏ? ମୁଁ କହିଲି ମୋ ଦିଅର, ନା ଆଙ୍କୁ ମାସିଭ୍ ହାର୍ଟ ଆଟାକ୍ ହେଇଛି। ମୋ ଦେହ କ'ଣ ହେଇଗଲା? ମୁଁ କହିଲି କ'ଣ ହେଲା? ସେତେବେଳେ ମୋ ହଜବେଣ୍ଡ ଫଜବେଣ୍ଡ କେହି ନାହାନ୍ତି କାହାକୁ, ମୋ ସେତେବେଳେ ବାହାରେ ସେ ଚାକିରି କରିଥିଲେ, କ'ଣ କରିବି? ସେଠୁ ତା'ପରେ ଯାହା ବି ହଉ ସେ ମୋତେ ହେଲ୍ପ କଲେ, କହିଲେ ମୁଁ ହୃଦାନନ୍ଦ ମିଶ୍ରଙ୍କୁ ଫୋନ୍ କରୁଛି, ଡକ୍ଟର ହୃଦାନନ୍ଦ ମିଶ୍ର, ସେ ଆସିଲେ। ଆଉ ସେତେବେଳେ ତାଙ୍କର ବାନ୍ତି ହେଇ ହେଇ ବହୁତ, ମୁଁ ଖାଲି ପ୍ରଭୁ ଜଗନ୍ନାଥ ଆପଣ ହିଁ ଅଛନ୍ତି ଆଉ କେହି ନାହାନ୍ତି, କିନ୍ତୁ ତାଙ୍କୁ ସମର୍ପି ଦେଇଥିଲି। ତଥାପି ମୋ ମନରେ ଖାଲି କେମିତି ଲାଗୁଥିଲା, ଯେତେ ସମର୍ପିଲେ ଯାହା ହେଲେ ବି ମୁଁ ଦେଖୁଛି ଆଖି ଆଗରେ ମୋ ଦିଅରଙ୍କର କଷ୍ଟଟା। ତା'ପରେ ଡକ୍ଟର ଆସିଲେ, ଦେଖିଲେ, ଆଡ଼ମିଟ୍ କରେଇଲେ ତାଙ୍କୁ। ତା'ପରେ ସେଇଦିନ କିଛି ଟେଷ୍ଟ ଫେଷ୍ଟ ତାଙ୍କର କଲେନି, ନେକ୍ସଟ ଦିନ ସେମିତି ବାନ୍ତି ହେଉଥାଏ। ନେକ୍ସଟ ଦିନ ଟେଷ୍ଟ କଲାବେଳେ ମୋତେ କହିଲେ, ଆମକୁ ସବୁ ଡାକିଲେ, କହିଲେ କି ଯେ ଷ୍ଟେନ୍ ଲାଗିବ, ଆଉ ତାଙ୍କର ମାସିଭ୍ ହାର୍ଟ ଆଟାକ୍ ହେଇଛି, ଷ୍ଟେନ୍ ଲାଗିବ, ଆଉ ଆମ ଇମିଡ଼ିଏଟଲି ବର୍ତ୍ତମାନ 170,000 ଟଙ୍କା ଦରକାର। ମୁଁ କହିଲି ଇମିଡ଼ିଏଟଲି ମୁଁ 170,000 ଆଜ୍ଞା କେଉଁଠୁ ଆଣିବି, କ'ଣ କରିବି? ସେ ଯାହା ବି ହଉ, ସେତେବେଳେ 170,000 ଟଙ୍କା ମୋତେ ଯୋଗାଡ଼ କରିବା ଭାରି କଷ୍ଟ କରିଥିଲା ମୋ ପରେ ଆଜ୍ଞା। ତା'ପରେ ଯାହା ବି ହଉ ସମସ୍ତଙ୍କୁ କହିକି ଟଙ୍କା ଯୋଗାଡ଼ କଲି, କିନ୍ତୁ ମନେ ମନେ ମୋର ସେଇ ଜଗନ୍ନାଥଙ୍କର ଦୁଇ ଆଖି ଥାଏ, ମୋର ବିଶ୍ୱାସ ଥାଏ, ମୋତେ ଭଗବାନ କେବେ ଆପଣ ମୋତେ ଅସୁବିଧାରେ ପକେଇବେନି ବୋଲି ବିଶ୍ୱାସ ଥାଏ, କିନ୍ତୁ ତଥାପି ସେତେବେଳେ ମୁଁ କାନ୍ଦୁଥାଏ, ଠୋଟୋଇ କାନ୍ଦୁଥାଏ ଯେ ସେ ଝିଅରଟି ମୋର ବହୁତ ଭଲ, ବହୁତ ସମସ୍ତଙ୍କୁ ହେଲ୍ପ କରନ୍ତି, କାହିଁକି ଭଗବାନ ତାଙ୍କୁ ଏତେ କଷ୍ଟ ଦେଉଛନ୍ତି ବୋଲିକି ମୋତେ ବହୁତ କଷ୍ଟ ଲାଗୁଥାଏ। କିଛି ଗୋଟେ ଆଗକୁ ଭଲ ଅଛି ବୋଲି ମୁଁ ଭାବୁଥାଏ, କିନ୍ତୁ ବେଳେବେଳେ ଭାବୁଥାଏ, ବେଳେବେଳେ ମଧ୍ୟ ମୋର ଆଶା ପାଉନଥାଏ ଯେ କ'ଣ ହେବ ଏଇ ମୁହୂର୍ତ୍ତରେ। ଯେତେବେଳେ ଦେଖୁଥାଏ ତାଙ୍କର ବାନ୍ତି ହେଲାଣି, ପୁଣି ଭାବି ଦେଉଥାଏ ନାହିଁ ଭଗବାନ ପ୍ରଭୁ ଆପଣ ହିଁ ଅଛନ୍ତି ବୋଲି ଭାବି ଦେଉଥାଏ, କାରଣ ଆମ ପାଖରେ ଆଉ କେହି ନଥାନ୍ତି ସେହି ସମୟରେ। ତା'ପରେ ସମସ୍ତେ ଫ୍ୟାମିଲି ଲୋକ ସମସ୍ତେ ଆସିଲେ, ସମସ୍ତଙ୍କ ମନରେ କଷ୍ଟ ଥିଲା, ସମସ୍ତେ ବସିକି ଗୋଟେ ଜାଗାରେ ବସିକି ପ୍ରାର୍ଥନା କରୁଛନ୍ତି, ଆଉ ସମସ୍ତେ। ତା'ପରେ ମୋ ଦିଅର ଆଉ ଜଣେ ଦୁଇଜଣ ଦିଅର ଗଲେ ଷ୍ଟେନ୍ ଆଣିବା ପାଇଁ, ଆଣିବାକୁ ଯାଇଛନ୍ତି। ସେତେବେଳେ ହୃଦାନନ୍ଦ ମିଶ୍ର ଭିତରେ ଥାଇକି ଲଗାଇବା ପାଇଁ ଡାକିଛନ୍ତି, ବାହାରକୁ କହିଲେ ମ୍ୟାଡ଼ାମ୍ ଟିକିଏ ଶୁଣନ୍ତୁ,
ଆଉ ମନା କରିଦିଅନ୍ତୁ ମନା କରିଦିଅନ୍ତୁ। ମୁଁ କହିଲି କ'ଣ ଆଜ୍ଞା ମନା କରିଦିଅନ୍ତୁ ନା ସେ ଷ୍ଟେନ୍ ଆଣିବାକୁ ମନା କରିଦିଅନ୍ତୁ। ମୁଁ ଭାବିଲି କ'ଣ ଆଜ୍ଞା ମୋର ମୁଣ୍ଡରେ ଆକ୍ଚୁଆଲି ନେଗେଟିଭ୍ ଜିନିଷଟା ଆସିଲା, ଆପଣମାନେ ବି ହେଇଥିଲେ ନିଶ୍ଚିନ୍ତ ନେଗେଟିଭ୍ ଜିନିଷଟା ଆସିଥାନ୍ତା। ମୁଁ ଭାବିଲି ଆଉ ପେସେଣ୍ଟ ନାହିଁ କି ସାର୍ କାହିଁକି ମନା କରିଦେଉଛନ୍ତି ଆଣିବା ପାଇଁ, କହିଲେ ନାଇଁ ଆପଣ ଆସନ୍ତୁ ଆଗ ମନା କରିଦିଅନ୍ତୁ। ତେଣୁ ମୋତେ ସେତେବେଳେ ମୁଁ ବହୁତ ଜୋରରେ ଭୋ ଭୋଇ କାନ୍ଦିକିରି ସେଠୁ ଗଲି, କହିଲେ ନା ନା ଦରକାର ନାହିଁ ଷ୍ଟେନ୍ ଆଉ ଫିଲ୍ଅପ୍ ହେଇଯାଇଛି। ମୁଁ କହିଲି ଫିଲ୍ଅପ୍ ହେଇଯାଇଛି ନା? ହଁ ଆଜ୍ଞା ଫିଲ୍ଅପ୍ ହେଇଯାଇଛି, ମୋ ଦେହ ଏବେ ବି ଆଜ୍ଞା ଶୀତେଇ ଯାଉଛି, ମୁଁ କହିପାରୁନି ତା ପର ଘଟଣା ସବୁ ଆପଣମାନଙ୍କୁ। ତାପରେ ପ୍ରକୃତରେ ଆମକୁ ଯାଇ ଡାକି ଦେଖିଲେ ସେତେବେଳେ ଫିଲ୍ଅପ୍ ହେଇଯାଇଥିଲା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ଛୁଆର ପ୍ରଭୁ, ମୁଁ ଆପଣଙ୍କ ବିଷୟରେ କିଛି କହିବାଟା ମୋ ପାଇଁ ସମ୍ଭବ ହେଉନି। ତେଣୁ ଆପଣ ନିଶ୍ଚିନ୍ତ ଯୁଗେ ଯୁଗେ ରହିଛନ୍ତି, ରହିବେ ସମସ୍ତଙ୍କ ପାଇଁ ସବୁବେଳେ। ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା, ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା। କାଳିଆରେ ତୁ ସେମିତି ସବୁ ଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। ଉଣେଇଶହ ସତସ୍ତରୀ ମସିହାରେ ମୁଁ ଏ ସଙ୍ଗୀତ ଲାଇନ୍ରେ ପ୍ରବେଶ କରିବା ପୂର୍ବରୁ ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ କରିବି ବୋଲି ସାକ୍ଷାତକାର ଦେଇଥାଏ। ସାକ୍ଷାତକାର ଦେଲା ପରେ ମୁଁ ସେତେବେଳେ ଗାଁରେ ଥାଇକରି, ଯେଣୁ ମୋର ବାପା ଜଣେ ପାଲାକାର, ମୁଁ ମଧ୍ୟ ପାଲା ପରିବେଷଣ କରେ। ସେହି ସମୟରେ ଜୁନ୍ ମାସ ମୁଁ ଯାଇଛି ଆପଣଙ୍କର କେନ୍ଦ୍ରାପଡ଼ାର ଗୋଟିଏ ସ୍ଥାନ, ସେଠିକି ପାଲା କରିବାକୁ ଯାଇଛି। କିନ୍ତୁ ସେହି ସମୟରେ ଆମ ଘରେ ଯାଇକରି ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ଉପକୃତ ହୋଇଛି ବୋଲି ଇଣ୍ଟିମେସନ୍ ପହଞ୍ଚିଛି। ଯେଉଁଦିନ ଲାଷ୍ଟ ଡେଟ୍ ସେହିଦିନ ହିଁ ସେ ପତ୍ରଟି ଯାଇକରି ଆମ ଘର ପାଖରେ ପହଞ୍ଚିଛି। ଯେଣୁ ଆମ ଘରଟି ବହୁତ ଦୂର, ସେ ଦୀର୍ଘ ଦୂର 100 କିଲୋମିଟର ଦୂର, ସେତେବେଳେ ଆମର ଏତେଟା ଟେଲିଫୋନ୍ରେ ସମ୍ପର୍କ ସ୍ଥାପନ କରିବାଟା ସମ୍ଭବ ହେଉନଥିଲା। ତେଣୁକରି ଯେତେବେଳେ ଘରେ ଯାଇ ଚିଠିଟି ପହଞ୍ଚିଛି, ବାପା ଦେଖିଲେ ଯେ ଆଜି ହେଉଛି ଆଡ଼ମିସନ୍ର ଶେଷ ତାରିଖ। ସେ ସେଠୁ କ'ଣ କଲେ, ସେଇ ଆଡ଼ମିସନ୍ ଲେଟର୍ଟି ଧରିକିରି, ଇଣ୍ଟିମେସନ୍ଟି ଧରିକିରି ଆସିଲେ ମୋ ପାଖକୁ। ଯେଣୁ ଫୋନ୍ ସେଥିରେ ନଥାଏ, କଣ୍ଟାକ୍ଟ ହୋଇପାରିନଥାଏ। ସିଏ ଆସିଲା ବେଳକୁ ମୁଁ ଏପଟରେ କ'ଣ ହେଇଛି, ଘରକୁ ଫେରୁଛି।
ଆମର ବାପାଙ୍କର ମୋର ଆଉ ସାକ୍ଷାତ ହୋଇପାରିଲା ନାହିଁ। ସିଏ ଆସି କେନ୍ଦ୍ରାପଡ଼ାରେ ପହଞ୍ଚନ୍ତି, ମୁଁ ଯାଇକରି ଘରେ ପହଞ୍ଚିଛି। ମୁଁ ଯାଇ ଘରେ ପହଞ୍ଚିକି ଶୁଣିଲି ଯେ ଏଭଳିଆ କଥା, ସଙ୍ଗୀତ ମହାବିଦ୍ୟାଳୟରେ ତୁମେ ଯେଉଁ ପରୀକ୍ଷା ଦେଇଥିଲ ସେଥିରେ ଉତ୍ତୀର୍ଣ୍ଣ ହୋଇଛ, ତୁମର ଆଡ଼ମିସନ୍ ଇଣ୍ଟିମେସନ୍ ଆସିକି ପହଞ୍ଚିଛି, ଆଜି ହେଉଛି ଲାଷ୍ଟ ଡେଟ୍। ବାପା ଯାଇକରି କେନ୍ଦ୍ରାପଡ଼ାରୁ ଫେରିଲେ ଯେ ସେମାନେ ଆଜି ଘରକୁ ପଳିଯାଇଛନ୍ତି। ମୁଁ ଯାଇ ଘରେ ପହଞ୍ଚିଲା ବେଳକୁ ଯେ ବାପା ଯାଇଛନ୍ତି ମୋ ପାଖକୁ ସେ ଲେଟର୍ ନେଇକରି। ସବୁବେଳେ ଜଗନ୍ନାଥଙ୍କୁ ସ୍ମରଣ କଲି, ମୁଁ କହିଲି ଏଇଭଳି ସୁଯୋଗ ମୋ ଜୀବନରେ ଆଉ ଆସିବ ନାହିଁ। ମୁଁ ସେଠୁ ଘରୁ ଆସିଲି, ବାପା କେନ୍ଦ୍ରାପଡ଼ାରୁ ଫେରିଲେ, ଯୋଗକୁ ଦେଖନ୍ତୁ କିଭଳିଆ ସମ୍ପର୍କ ସଂଯୋଗ ଜଗନ୍ନାଥଙ୍କର। ଓମ୍ପି ଛକରେ ବାପୁଙ୍କର ଆମର ସାକ୍ଷାତ ହେଲା, ସେ ସେଠୁ ମୋତେ ସେ ଇଣ୍ଟିମେସନ୍ଟି ଦେଲେ। ଇଣ୍ଟିମେସନ୍ଟି ଦେଲା ପରେ ମୁଁ ଯାଇକି ସଙ୍ଗୀତ ମହାବିଦ୍ୟାଳୟ ପହଞ୍ଚିଲା ବେଳକୁ ସେତେବେଳକୁ ହୋଇଥାଏ 2:30 ସମୟ, ଯେଣୁ ଅଫିସ୍ ଆୱାର ସରିଯାଇଥାଏ। କେତେ ଜଣ ଆମର କର୍ମଚାରୀ ଥାନ୍ତି ସଙ୍ଗୀତ ମହାବିଦ୍ୟାଳୟର, ସେ ଯାହା ହେଉ ମୋର ଲେଟର୍ଟି ଗ୍ରହଣ କଲେ। ଗ୍ରହଣ କଲା ପରେ ସେଦିନ ଆଉ ଆଡ଼ମିସନ୍ ମୁଁ କରିପାରିଲି ନାହିଁ, ତା ପରଦିନ ମୋତେ ଆଡ଼ମିସନ୍ କଲେ। କଲା ପରେ ତାପରେ ପର୍ଯ୍ୟାୟକ୍ରମେ ସେହି ସମୟରେ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଆମର ଥାନ୍ତି ଅଧ୍ୟାପକ, ପଣ୍ଡିତ ଗୋପାଳଚନ୍ଦ୍ର ପଣ୍ଡା ଥାନ୍ତି ଅଧ୍ୟାପକ, ଆମର ଭଜନ ସମ୍ରାଟ ଭିକାରୀ ଚରଣ ବଳ ଥାନ୍ତି ଆମର ଅଧ୍ୟାପକ, ତାଙ୍କଠାରୁ ସଙ୍ଗୀତ ଶିକ୍ଷା କରିବାର ଯେଉଁ ଅବକାଶ, ସେହି ସବୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ହେଇଛି। ସେହି ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଆଜି ଜଣେ ପ୍ରତିଷ୍ଠିତ କଳାକାର ହିସାବରେ ଆଜି ସବୁ ଆପଣମାନଙ୍କ ନିକଟରେ ଇଏ ଓଡ଼ିଶାରେ କିମ୍ବା ଭାରତବର୍ଷରେ ପ୍ରତିଷ୍ଠା ଅର୍ଜନ କରିଛି। ମୁଁ ଯେତେବେଳେ କଲେଜ ପାଠ ସରିଥିଲା, ପାରଳାଖେମୁଣ୍ଡି ମୋର ଘର, ସେତେବେଳେ ଭଜନ ଗାଉଥିଲି ମୁଁ। ଯେତେ ସବୁ ସିଙ୍ଗରମାନେ ଥାନ୍ତି ତାଙ୍କ ଗୀତକୁ ନକଲ କରି ଗାଉଥିଲି, ନିଜେ ନିଜେ ବି ଗୀତ କରୁଥିଲି, କିନ୍ତୁ ମନରେ ଗୋଟେ ସ୍ପୃହା ଥାଏ। ଯେହେତୁ ଗୋଟେ ଉପାନ୍ତ ଅଞ୍ଚଳ, ଆନ୍ଧ୍ର ଅଞ୍ଚଳରେ ଘର, ମୁଁ ଭାବିପାରେ ଯେ ପ୍ରଭୁ ଆପଣଙ୍କ ପାଖରେ ଯାଇ ମୁଁ କେବେ ଭଜନ ଗାଇପାରିବି, ଆଉ ମୁଁ ଯାଇକି କେବେ ପୁରୀରେ ଗୀତ ଗାଇପାରିବି, ଏଇ କଥା ଗୋଟେ ମନରେ ସବୁବେଳେ ମୋର ଦୁଃଖ ଥାଏ। ପ୍ରଭୁଙ୍କୁ ଯେତେବେଳେ ଯେଉଁଠି ଜଗନ୍ନାଥ ଭଜନ ଗାଇଲେ ମୁଁ ସେଇ କଥା ହିଁ ଜଣାଇଥାଏ ଠାକୁରଙ୍କୁ। କାଳକ୍ରମେ ମୋର ଗୋଟେ ଚାକିରି ପୋଷ୍ଟିଂ ସିଲେକ୍ସନ୍ ହୋଇଗଲା, କିନ୍ତୁ ସେ ସିଲେକ୍ସନ୍ ବେଳେ 40-50 ଜଣ ବି ସିଲେକ୍ଟ ହୋଇଛନ୍ତି, ତା ଭିତରେ ମୁଁ ଗୋଟେ ଶିଳ୍ପ ବିଭାଗରେ ସିଲେକ୍ଟ ହୋଇଛି। ମୁଁ ଦେଖୁଛି ଯାହାର ପ୍ରଥମ 10 ଜଣଙ୍କର ଆସୁଛି, କାହାର ବଲାଙ୍ଗୀର, କାହାର ସମ୍ବଲପୁର, କିଏ କୋରାପୁଟ ପୋଷ୍ଟିଂ ହେଉଛି। ମୁଁ ଖାଲି ଠାକୁରଙ୍କୁ ଡାକୁଛି, ପ୍ରଭୁ ମୋତେ ଥରେ କେମିତି କଟକ କିମ୍ବା ଭୁବନେଶ୍ୱର ପୋଷ୍ଟିଂ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ମୋ ଜୀବନର ଯାହା ଇଚ୍ଛା ଅଛି ଆପଣଙ୍କ ପାଖରେ ରହିବା ପାଇଁ, ସେଇ ଇଚ୍ଛାଟା ମୋର ପୂରଣ ହୋଇଯିବ। କିଛି ଦିନ ତମେ ମୁଁ ସବୁଦିନ ଅପେକ୍ଷା କରେ ପୋଷ୍ଟରେ କେବେ କ'ଣ ମୋର ଆସୁଛି। ଦିନେ ଦେଖିଲା ବେଳକୁ ଚିଠି ଆସିଛି, ସେଥିରେ ମୋର ଲେଖା ହେଇଛି ପ୍ରଶାନ୍ତ ପାଢ଼ୀ, କଟକ ପୋଷ୍ଟିଂ। ଆପଣ ବିଶ୍ୱାସ କରିବେନି, ସେଦିନ ଜଗନ୍ନାଥଙ୍କ ପାଖରେ ଏତେ କୃତଜ୍ଞତା ଜ୍ଞାପନ କରିଥିଲି। ଜୀବନର ମାନେ ଯେଉଁ ଇଚ୍ଛାଟା ଥାଏ, ସେଇ ଇଚ୍ଛା ପୂରଣ କରିବା ପାଇଁ ପ୍ରଭୁ ନିଶ୍ଚିତ ଭାବରେ, ଆପଣଙ୍କର ଯଦି ନିଷ୍ଠା ଅଛି, ଅନ୍ତର ଅଛି, ତାହେଲେ ନିଶ୍ଚିତ ଭାବରେ ଏହା ହୋଇଥାଏ। ତେଣୁ ଜଗନ୍ନାଥଙ୍କର କରୁଣା, ଯେହେତୁ ସେ ବୋଧେ ଚାହୁଁଥିଲେ ମୁଁ ତାଙ୍କ ପାଖରେ ରହି ମୋର ଭଜନ ତାଙ୍କ ପାଖରେ ପହଞ୍ଚାଇବାର ମୋର ରହିଛି, ତେଣୁ ହୁଏତ ଏ କରୁଣା ପ୍ରଭୁଙ୍କର ରହିଛି। ଆଜି ନିଶ୍ଚିତ ଭାବରେ ଜଗନ୍ନାଥ ପାଦ ତଳେ କୋଟି କୋଟି ପ୍ରଣାମ କରୁଛି, ତାଙ୍କରି ଭଜନ ଗାଇ ଆଜି ଆପଣମାନଙ୍କ ପାଖରେ ରହିଛି, ଆଜି ଆପଣମାନଙ୍କ ଆଗରେ ଅନୁଭୂତି ବାଣ୍ଟିବାର ଯେଉଁ ସାହସ ବି ପାଇଛି, ସେଇ ପ୍ରଭୁଙ୍କ କରୁଣାରୁ, ପ୍ରଭୁଙ୍କ ଦୟାରୁ, ତାଙ୍କରି ଲୀଳାରୁ ହୋଇଛି। ଏକ ବିଚିତ୍ର ଅନୁଭୂତି, ପ୍ରଭୁଙ୍କୁ ଯିଏ ଭରସା କରେ, ବିଶ୍ୱାସ କରେ, ନିଶ୍ଚିତ ଭାବରେ ପ୍ରଭୁ ତାଙ୍କ ଉପରେ ଦୟା ଦେଇଥାନ୍ତି। ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ, ତା କରୁଣା ହେଲେ ଏଇ ଦୁନିଆରେ ହୁଏ ନାହିଁ କେବେ ପରାଜୟ। ଦୟାମୟ ଦୟାମୟ, ଏ ଗୋଟେ ଛୋଟ ଅନୁଭୂତି ଆପଣମାନଙ୍କ ଆଗରେ ମୁଁ ବର୍ଣ୍ଣନା କଲି। ତେଣୁ ସେଇ ଯେ ଦୟାମୟ ଲୀଳାମୟ, ଜୟ ଜଗନ୍ନାଥ। ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ, ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ, ତା କରୁଣା ହେଲେ ଏଇ ଦୁନିଆରେ, ତା କରୁଣା ହେଲେ ଏଇ ଦୁନିଆରେ ହୁଏ ନାହିଁ କେହି ପରାଜୟ। ଦୟାମୟ ଦୟାମୟ, କ୍ଷମାମୟ କ୍ଷମାମୟ, ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ।
সেই একা সত মিছ দুনিয়ারে সেই একা মুক্তি পথ সেই একা রখে বিপদ কালরে টেকি দেলে দুই হাত সেই একা সত মিছ দুনিয়ারে সেই একা মুক্তি পথ সেই একা রখে বিপদ কালরে টেকি দেলে দুই হাত যে শুভরে শুভরে শুভময় যে ভাবরে ভাবরে ভাবময় তা চকা নয়ন করিলে দর্শন তা চকা নয়ন করিলে দর্শন এই যায় সব পাপ ক্ষয় দয়াময় দয়াময় ক্ষমাময় ক্ষমাময় যিয়ে দয়ারে দয়ারে দয়াময় যিয়ে ক্ষমারে ক্ষমারে ক্ষমাময় আজি মোর পিলাদিনর গোটে অনুভূতি কহবি যেতবেলে মু জগন্নাথঙ্কু ঠিক ভাবরে বি অনুভব করি নথিলি পাঠ পড়ুথিলি মোর অজা ঘরে রহি মাটি মণ্ডপ সাহি পুরীরে এবং মোর অজা পণ্ডিত রত্নাকর কর শর্মা যিয়ে জনে ପୁସ୍ତକ ପ୍ରକାଶକ ବିକ୍ରେତା ଥିଲେ ଅନେକ ପୁସ୍ତକ ପଢ଼ିଥିଲି ଜଗନ୍ନାଥଙ୍କ ଉପରେ ବି ଅନେକ ପୁସ୍ତକ ପଢ଼ିଥିଲି ସେତେବେଳେ ଦୋଳମଣ୍ଡପ ସାହିରେ ମୋର ଜଣେ ସହପାଠୀ ରହୁଥିଲେ ତାଙ୍କ ଘରକୁ ମୁଁ ଯାଏ ସେବାୟତ ଘର ଏବଂ ତାଙ୍କ ଘରୁ ଗୋଟିଏ ଛୋଟିଆ ଜଗନ୍ନାଥ ମୂର୍ତ୍ତି ଥରେ ମାଗିଥିଲି କିନ୍ତୁ ମନା କରିଥିଲେ ତାଙ୍କ ବାପା କହିଲେ ନାହିଁ ଏ ମୂର୍ତ୍ତିଟି ଦିଆହେବ ନାହିଁ ମନ ଭାରି ଦୁଃଖ ହେଇଥିଲା ଛୋଟିଆ ମୂର୍ତ୍ତିଟିଏ ମାଗିଲି ମୋତେ ଦେଲେ ନାହିଁ କେତେଦିନ ପରେ ମୋର ସାଙ୍ଗଟି ଆସି ସେ ମୂର୍ତ୍ତିଟି ମୋତେ ଦେଲା କହିଲା ଆରେ ବାପା ଜାଣିନଥିଲେ ତୁମେ ପଣ୍ଡିତ ରତ୍ନାକର ଶର୍ମାଙ୍କର ନାତି ବୋଲି ଯେତେବେଳେ ଶୁଣିଲେ ଏଠି ଦେଇଛନ୍ତି ମୁଁ କହିଲି କ'ଣ ଏ ମୂର୍ତ୍ତିରେ ଅଛି ନା ଇଏ ଦାରୁ ଯେଉଁ ଚୟନ କରାଯାଏ ସେଥିରୁ ଯେଉଁ ଛୋଟିଆ କାଠ ବଳେ ତାର ଦେହରୁ ଏ ମୂର୍ତ୍ତି ନିର୍ମିତ ଇଏ ପୂଜା ଯୋଗ୍ୟ କିନ୍ତୁ ମୁଁ ତ ଛୋଟିଆ ପିଲାଟିଏ ଥିଲି ପାଠ ପଢ଼ୁଥିଲି ତାକୁ ବସ୍ତାନୀ ଭିତରେ ରଖିକରି ସଦାବେଳେ ସ୍କୁଲକୁ ନିଏ ଆଣେ ଗୋଟେ ଦିନ ମୋର ସେ ସାଙ୍ଗ ଦେଖିଲା ମୋତେ ବହୁତ ପାଟି କଲା କଲା ଇଏ ମୂର୍ତ୍ତିଙ୍କୁ ପୂଜା ନକରି ତୁ ଧରିକିରି ବୁଲୁଛୁ ତାପରେ ମୁଁ ମୋ ଆଈଙ୍କି ଦେଇଥିଲି ଖଟୁଳିରେ ରହି ପୂଜା ପାଉଥିଲେ କେତେଦିନ ଗଲା ନନା ଆସିକରି ମୋତେ ଗାଁକୁ ନେଇକରି ଗଲେ ଲଳିତାପାଟପୁର ଶାସନ ଆମର ଗାଁ ସେଠି ମୁଁ ଯାଇକରି ପହଞ୍ଚିଲା ବେଳକୁ ମୁଁ ଭୁଲି ଯାଇଛି ଯେ ଜଗନ୍ନାଥ ମୋ ସାଙ୍ଗରେ ଆସିନାହାନ୍ତି ବୋଲି କିନ୍ତୁ ମୁଁ ଯେତେବେଳେ ବସ୍ତାନୀ ଖୋଲିଲି ମୁଁ ଦେଖିଲି ସେ ଜଗନ୍ନାଥ ମୂର୍ତ୍ତି ତା ଭିତରେ ଅଛନ୍ତି ଆଶ୍ଚର୍ଯ୍ୟ ହେଲି ମୁଁ ତ ଆଈଙ୍କ ଖଟୁଲିରୁ ଜଗନ୍ନାଥଙ୍କୁ ଆଣିନାହିଁ ଏ ମୂର୍ତ୍ତି କେମିତି ଅଛନ୍ତି ମୋ ସାଙ୍ଗରେ ସେ ଅଛନ୍ତି ତେଣୁ ଅତି ଖୁସିରେ ଗାଁରେ ତାଙ୍କ ସହିତ ଖେଳିଲି ଫେରି ଆସିଲି ପୁରୀକି ପୁରୀକି ଆସିଲା ପରେ ମୋତେ ଆଈ ହଠାତ୍ ପଚାରିଲେ କହିଲେ ହରେ ତୁ ତ ଦେଇଥିଲୁ ମୂର୍ତ୍ତିଟା ପୁଣି କାହିଁ ନେଇଗଲୁ ହେ ନାତି ହିସାବରେ ଟିକିଏ ଥଟା କରି କହିଲେ ହରେ କୁତୁରୁପିଆ ତୁ ତ ଦେଇଥିଲୁ ମୂର୍ତ୍ତିଟା ପୁଣି କାହିଁ ନେଇଗଲୁ କାହିଁକି ମୁଁ କହିଲି ଆଈ ମୁଁ ନେଇନି ତୁ ବୋଧେ ମୋ ବ୍ୟାଗ୍ରେ ରଖିଦେଇଥିଲୁ କହିଲେ ନାଇଁ ରେ ମୁଁ ରଖିନଥିଲି ସେଇଠି ଭାବ ଆସିଲା ଯେ ଜଗନ୍ନାଥ ମୋ ଖେଳ ସାଥୀ ଜଗନ୍ନାଥଙ୍କୁ କିଏ ସାଥୀ ଭାବରେ ସଖା ଭାବରେ ପାଏ ଜଗନ୍ନାଥ ମୋର ଖେଳ ସାଥୀ ମୋ ସାଙ୍ଗରେ ଖେଳିଥିଲେ ହସିଥିଲେ ନାଚିଥିଲେ ସେ ଅନୁଭୂତି ଆଜି ପର୍ଯ୍ୟନ୍ତ ବି ମୁଁ ଭୁଲି ପାରୁନାହିଁ ଏବଂ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ସତେ ଜଗନ୍ନାଥ ହେବେ ମୋହରି ରତ୍ନ ସିଂହାସନ ଛାଡ଼ି ପ୍ରାଣଧନ ବସିବେ କି ମୋ ହୃଦୟ ଆସନ ପରି ସତେ ଜଗନ୍ନାଥ ହେବେ ମୋ ହରି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।